ରାବଣ ଯଦି ଏବେ ବି ବଞ୍ଚିକି ଥାନ୍ତା ତ କ'ଣ ହେଇଥାନ୍ତା? ରାବଣର ଚାରି ପାଞ୍ଚଟା ଇଚ୍ଛା ଥିଲା, ଯୋଉଟାକି ପୂରଣ ହେଇପାରିଲାନି ଆଉ ସେସବୁ ଅଧୁରା ହିଁ ରହିଗଲା। Number 1. Ravana ଯଦି ଆଉ କିଛି ସମୟ ବଞ୍ଚିକି ଥାନ୍ତା, ତ ସିଏ ମଦିରାକୁ ଗନ୍ଧହୀନ ବନେଇ ଦେଇଥାନ୍ତା। କାହିଁକି ନା ରାବଣ ଚାହୁଁଥିଲା କି ମଦରେ କିଛି ଗନ୍ଧ ନ ଆସୁ ଆଉ ଏବଂ ସମସ୍ତେ ଯେମିତି ମଦର ଆନନ୍ଦ ନେଇପାରନ୍ତୁ। Number 2. Ravana ଦୁନିଆରେ ଥିବା ତିନି ଭାଗ କ୍ଷାରୀୟ ଜଳକୁ ମଧୁର ଜଳ କରିବାକୁ ଚାହୁଁଥିଲା, ତାକି ଦୁନିଆରେ ପାଣିର ଅଭାବ ହିଁ ନ ହଉ। Number 3. Ravana ନିଜେ କଳା ଥିଲା, ସେଥିପାଇଁ ସେ ଚାହୁଁଥିଲା କି ଦୁନିଆରେ ଥିବା ସବୁ କଳା ଲୋକ ଗୋରା ହେଇଯାଆନ୍ତୁ ଆଉ କଳା ରଙ୍ଗରେ କେହି ଜନ୍ମ ନ ନିଅନ୍ତୁ। Number 4. Ravana ତା ସାମ୍ରାଜ୍ୟକୁ ସୁନାରେ ସଜେଇଲା ପରେ ବି ସୁନା ପ୍ରତି ତାର ଲୋଭ ଏବଂ ଆକାର ଆକର୍ଷଣ କେବେ ବି କମି ନଥିଲା। ସେଥିପାଇଁ ସିଏ ସୁନାକୁ ସୁଗନ୍ଧିତ ବନେଇତେ ଚାହୁଁଥିଲା, ତାକି ସୁନାକୁ ଯେମିତି ଜଲ୍ଦି ଚିହ୍ନି ହଉ। Number 5. ଗୋଟେ ଲୋକର ମୃତ୍ୟୁ ପରେ ସ୍ୱର୍ଗ କି ନର୍କର ପ୍ରାପ୍ତି ହୁଏ, ହେଲେ ରାବଣ ଏହି ନିୟମକୁ ଭାଙ୍ଗିବା ପାଇଁ ଚାହୁଁଥିଲା। କାହିଁକି ନା ରାବଣ ଚାହୁଁଥିଲା କି ବଞ୍ଚି ଥାଉ ଥାଉ ସ୍ୱର୍ଗ କି ନର୍କକୁ ନିଜ ଇଚ୍ଛାରେ ଯାଇ ହଉ। ଏହି କର୍ମକୁ ପୂରଣ କରିବା ପୂର୍ବରୁ ଶ୍ରୀରାମଙ୍କ ହାତରୁ ରାବଣ ମୃତ୍ୟୁବରଣ କଲେ ଏବଂ ପ୍ରଭୁ ଶ୍ରୀରାମ ପୁନର୍ବାର ଧର୍ମର ସ୍ଥାପନା କରିଦେଲେ।